ରାଜ୍ୟରେ ପୁଣି ବଢ଼ିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପୁଣି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଏବଂ 26 ତାରିଖରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ 27 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 24 ତାରିଖ ମଧ୍ୟରେ 1168.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 1120.3 ମିଲିମିଟର ଠାରୁ 4% ଅଧିକ। 5ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 24 ଆୱାର୍ସ ମେ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ କେଉଁଝର ମୟୂରଭଞ୍ଜ କୁଛ କୁଛ ସ୍ଥାନ ପର ରେଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟ ମେ ଏକ ଦୁଇ ଜାଗା କରକେ ହାଲକା ସେ ମଧ୍ୟମ ବାରିଶ ଥଣ୍ଡାଷ୍ଟମ କା ସାଥ ହୋ ସକତା ହୈ। ଥଣ୍ଡାଷ୍ଟମ ଲାଇଟନିଂ କା ପସିବିଲିଟି ବି ହୈ କୋଷ୍ଟାଲ ଓଡ଼ିଶା କା କୁଛ କୁଛ ଡିଷ୍ଟ୍ରିକ୍ଟ ମେ। କାଲ ଭି ହମାରା କେବଳ କେଉଁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ମେ କୁଛ କୁଛ ସ୍ଥାନ ପର ବାକି ଡିଷ୍ଟ୍ରିକ୍ଟ ମେ ଏକ ଦୁଇ ଜାଗା ମେ ଥଣ୍ଡାଷ୍ଟମ କା ସାଥ ବାରିଶ ହୋ ସକତା ହୈ। ଫିର 26 से थंडरस्टॉर्म एक्टिविटी स्लाइटली इंक्रीज कर सकता है। 26 में कुछ कुछ स्थानों पर, 27, 28 में भी मेनी प्लेसेस में हल्का से मध्यम बारिश होने का चांसेस है। अभी हमारा सीजनल बारिश का जो स्थिति आया है 1 जून से आज 24 सितंबर तक टोटल बारिश हुआ है 1168.3 मिलीमीटर। इस समय तक स्वाभाविक होता है 1120.3 मिलीमीटर, 4% पॉजिटिव साइड है। डिस्ट्रिक्ट वाइज 5 डिस्ट्रिक्ट कंधमाल, बोध, ढेंकनाल, गजपति, कोरापुट, इसमें एक्सेस बारिश हुआ है, मीन स्वाभाविक से 20% और मोर ज़्यादा हुआ है। रेस्ट 25 डिस्ट्रिक्ट में स्वाभाविक बारिश हुआ है।